ଗତକାଲି ବିଳମ୍ବିତ ରାତିରେ ଧାମରାରୁ ଆଇରନ୍ ବୋଝେଇ ଡମ୍ଫର ଗାଡ଼ିଟି ବାଲେଶ୍ୱର ଜିଲ୍ଲା ଜାମୁଡାଳି ଅଭିମୁଖେ ଆସୁଥିବା ବେଳେ ସିମୁଳିଆ ବ୍ଲକ ଅସ୍ତିଆ ଛକ ନିକଟରେ ଭାରସାମ୍ୟ ହରାଇ ରାସ୍ତାକଡ଼ରେ ଥିବା ଗଛରେ ପିଟି ହୋଇ ନୟନଜୁରକୁ ପଶିଯାଇଥିବାର ଦେଖିବାକୁ ମିଳିଛି। ଡମ୍ଫର ଗାଡ଼ିଟି ଗଛରେ ପିଟି ହେବା ଫଳରେ ନଡ଼ିଆ ଗଛ ସହିତ ଅନ୍ୟାନ୍ୟ ଦୁଇଟି ଗଛ ଭାଙ୍ଗି ଯାଇଥିବା ବେଳେ ଡମ୍ଫର ଗାଡ଼ିର ଡ୍ରାଇଭର ସାମାନ୍ୟ ଆହତ ହୋଇଥିବାର ସୂଚନା ମିଳିଛି। ଖବର ପାଇ ଆଜି 9 ଘଟିକା ସମୟରେ ବାସୁଦେବପୁର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଭିତରୁ ଡ୍ରାଇଭରକୁ ଉଦ୍ଧାର କରିଥିବା ବେଳେ ସିମୁଳିଆ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱରରୁ ଲୋଚନ ରାଉତଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ।